ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବାପାର ସମ୍ପତ୍ତି ଉପରେ ଜଣେ କୁପୁତ୍ରର ଅଧିକାର ଥାଏ କି? ଆଜି ଏ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ପୁତ୍ର ତ ପୁତ୍ର, ପୁଣି ସୁପୁତ୍ର, କୁପୁତ୍ର ଏମିତି କିଛି ଥାଏ କି? ନିହାତି ଭାବରେ ଥାଏ। ଯେତେବେଳେ ଗୋଟେ ମା ଗର୍ଭଧାରଣ କରିଥାଏ, ସେ ସମୟରେ, ଆଜିକାଲି ଅବଶ୍ୟ ଏଇ ଜିନିଷକୁ ଏତେ କେହି ପ୍ରାୟୋରିଟାଇଜ୍ କରୁନାହାନ୍ତି କି ଆମର ଗୋଟେ ପୁଅ ହଉ କି ଝିଅ ହଉ, ଯାହା ହେଲେ ମଧ୍ୟ ଦୁନିଆ ସମସ୍ତଙ୍କୁ ଆକ୍ସେପ୍ଟ କରୁଛି। କିନ୍ତୁ ଯେତେବେଳେ ଗୋଟେ ସନ୍ତାନ ପ୍ରାପ୍ତି କରାଯାଏ, ସେତେବେଳେ ସବୁବେଳେ ସୁସନ୍ତାନଟେ ହଉ ବୋଲି ସମସ୍ତେ ଚାହାନ୍ତି। ସୁସନ୍ତାନର ଲକ୍ଷଣ କ'ଣ? ଏ ସମାଜରେ ଆମେ ଯେଉଁ ବଞ୍ଚୁଛେ, ଏ ସମାଜକୁ କିଛି ଭଲ ଜିନିଷ ଯିଏ ଦେଇପାରୁଥିବ। କିନ୍ତୁ ଆଉ ଭଲ ଜିନିଷ ଷ୍ଟାର୍ଟ ହୁଏ ପରିବାରରୁ। ପରିବାରକୁ ଯିଏ ଖୁସି ରଖିପାରୁଥିବ, ପରିବାର ପାଇଁ ଯିଏ ସବୁ କାମ କରିପାରୁଥିବ, ସେମାନଙ୍କୁ ସୁସନ୍ତାନ ବୋଲି କହିବା। ତାପରେ ନେକ୍ସଟ ହେଉଛି ଆମର ସମାଜ। କିନ୍ତୁ ଯେତେବେଳେ ଏଇ ଘର ଭିତରେ ହିଁ ରହି ଏମିତି ଗୋଟେ ସନ୍ତାନକୁ ଜନ୍ମ କରାହେଇଥିବ, ଯେଉଁ ସନ୍ତାନ କି ବାପା ମାଆର ଅର୍ଜିତ ସମ୍ପତ୍ତିକୁ ନଷ୍ଟ କରିବାରେ ଯଦି ଲାଗିଥାନ୍ତି, ତାହେଲେ ତାଙ୍କୁ ଆମେ ସୁପୁତ୍ରର ଆଖ୍ୟା କେମିତି ଦେବା ବା ସୁସନ୍ତାନ ବୋଲି କେମିତି କହିବା? ତେଣୁ ସେମାନଙ୍କ ବିଷୟରେ ଆଜି ଡିସ୍କସନ୍ କରିବା। ଏମିତି ଯଦି ଜଣେ କୁପୁତ୍ର ଥାଆନ୍ତି, ତାହେଲେ ସେ କୁପୁତ୍ରକୁ ତାଙ୍କର ବାପାର ସମ୍ପତ୍ତି ମିଳିପାରିବ କି? ଏ କଥା ଜାଣିବା ପାଇଁ ଆମେ ବର୍ତ୍ତମାନ ଗୋଟେ ଗପ ଶୁଣିବା। ଅବଶ୍ୟ ଏଇଟା ଗପ ନୁହଁ, ଆପଣ ଲାଷ୍ଟକୁ ଜାଣିବେ, ଇଏ ହେଉଛି ଗୋଟେ ସତ୍ୟ ଘଟଣା। କିନ୍ତୁ ମୁଁ ଗପ ମାଧ୍ୟମରେ ଆପଣ ସମସ୍ତଙ୍କୁ କହୁଛି। ଗୋଟେ ପରିବାରରେ ଗୋଟେ ବାପା, ମା ଆଉ ଗୋଟେ ପୁଅ ଥାଏ। ସେମାନେ ବହୁତ ଭଲ ଭାବରେ ଚଳୁଥିଲେ। କିନ୍ତୁ ପୁଅଟି ଯେତେବେଳେ ବାହା ହେଲା, ବାହା ହେଲା ପରେ ସେ ତା ବାପା ମାଆକୁ ଛାଡ଼ି ଦେଇକି ଅନ୍ୟ ଗୋଟେ ଜାଗାରେ ତା ସ୍ତ୍ରୀକୁ ନେଇକି ସେ ଜାଗା ନେଇକି ରହିଲା। ଆଉ ବାପା ମାଆଙ୍କୁ ଏତେଟା ପଚରା ଉଚରା କଲାନି କିମ୍ବା ସେମାନେ କେମିତି ବଞ୍ଚୁଛନ୍ତି, କ'ଣ କରୁଛନ୍ତି, ଏସବୁ ଜିନିଷକୁ ସେ ଆଉ ଖାତିର ବି କଲାନି। ତା ନିଜ ଦୁନିଆ ଭିତରେ ସେ ରହିଲା। ଦିନେ ହଠାତ୍ କ'ଣ ହେଇଛି ନା, ଯେଉଁ ମା ଜଣକ ଅଛନ୍ତି, ସିଏ ଦିନେ କ'ଣ କଲେ ନା କୋର୍ଟକୁ ଗଲେ। କୋର୍ଟକୁ ଯାଇକି ସିଏ ତାଙ୍କ ସ୍ୱାମୀଙ୍କର ଗୋଟେ ପ୍ରପର୍ଟି ଥିଲା, ସେ ପ୍ରପର୍ଟିକୁ ବିକ୍ରି କରିବା ପାଇଁ ବୋଲି ସେ ଗୋଟେ ପରମିସନ୍ ମାଗିଲେ। କାହିଁକି? ତା ରିଜନରେ ଏଇଆ ଦେଲେ କି ମୋ ସ୍ୱାମୀକୁ ଗୋଟେ ଏମିତିଆ ଡିଜିଜ୍ ହେଇଛି, ଯେଉଁ ଡିଜିଜ୍ ପାଇଁ ମୋତେ ବହୁତ ସାରା ପଇସା ଦରକାର। ସେ ଡିଜିଜ୍ର ନାଁ ଥିଲା ଡିମେନସିଆ। ଏ ଡିଜିଜ୍ ପାଇଁ ସେ ଯେତେବେଳେ ପଇସା ମାଗିଲେ, ଏ କଥା ଯେତେବେଳେ ଶୁଣିଲେ, ସେ ସମୟରେ ପୁଅ କାନକୁ ଏ ଖବର ଗଲା। ପୁଅ ସାଙ୍ଗେ ସାଙ୍ଗେ କ'ଣ କଲା ନା, ପୁଣି ଆଉଥରେ ସେମ୍ କୋର୍ଟରେ ଯାଇକି ପୁଣି ସିଏ ଯାଇକି କହିଲା କି ଏମିତିଆ କାମ ମୋ ମା କରିପାରିବେ ନାହିଁ। ମାନେ ମୋ ବାପାର ସମ୍ପତ୍ତି ଉପରେ ମୋର ବି ଅଧିକାର ଅଛି। ତେଣୁ ମୋ ମା ଏମିତି ସମ୍ପତ୍ତିକୁ ଏକା ଏକା ବିକ୍ରି କରିକି ସେ ପଇସାକୁ ଖର୍ଚ୍ଚ କରିପାରିବେ ନାହିଁ। ଇଏ ତ ଗଲା ଗୋଟେ ପାର୍ଟ। ଯେତେବେଳେ ଦେଖିଲା ସେ ପୁଅ କି ମୋର ଓଜନଟା ଏଇଠି କମି ଯାଉଛି, କାହିଁକିନା ବାପାକୁ ଡିଜିଜ୍ ହେଇଛି ବୋଲି ସେ ସମ୍ପତ୍ତିକୁ ବିକ୍ରି କରିବା ପାଇଁ ବୋଲି ଏଇଠି ମା କହୁଛି, ତେଣୁ ସେ ପୁଣି କ'ଣ କଲା ନା, ତା ସ୍ତ୍ରୀ ହାତରେ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ କଲା। ଆଉ ପୁଅ ମଧ୍ୟ ଅଳ୍ପ ରୋଜଗାର କ'ଣ ଟିକେ କରୁଥାଏ। ତେଣୁ ସିଏ ତାର ସ୍ତ୍ରୀ ହାତରେ ବାପାର ଯାହାଟା ଯେଉଁ ସମ୍ପତ୍ତି ଅଛି, ଯେଉଁଟାକି ଇନ୍ ଫ୍ୟୁଚର୍ ମୋ ସ୍ୱାମୀ ପାଖକୁ ଆସିବ, ମୋତେ ସେଥିରୁ ମେଣ୍ଟେନାନ୍ସ ଦିଆଯାଉ ବୋଲି ତା ସ୍ତ୍ରୀ ହାତରେ କ୍ଲେମ୍ କଲା। ଯେତେବେଳେ ଏଭଳିଆ ସବୁ ଘଟଣା ଚାଲିଲା, ସେ ସବୁ ଭିତରେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ଇଏ ଗପ ନୁହଁ, ଇଏ ହେଉଛି ଗୋଟେ ସତ୍ୟ ଘଟଣା। ଆଉ ଇଏ ଆକ୍ଚୁଆଲି ଗୋଟେ ସତ୍ୟ ଘଟଣା, ଯେଉଁ ସତ୍ୟ ଘଟଣାରେ କି 2022ରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରା ଗୋଟେ ବଢ଼ିଆ ଜଜମେଣ୍ଟଟେ ଗୋଟେ ମିଳିଥିଲା। ସେ ଜଜମେଣ୍ଟରେ ଏହା କୁହାଗଲା କି ଯେତେବେଳେ ଗୋଟେ ପୁଅ ତା ବାପା ମାଆକୁ ପଚାରେନି, ତା ମାନେ ଯେତେବେଳେ ନିଜେ ସେ ପୁଅ ଅର୍ଜନ କରିବାର କ୍ୟାପାସିଟି ରଖୁଛି, ତା ସହିତ ଯଦି ତା ବାପାର ସ୍ୱ ଅର୍ଜିତ ସମ୍ପତ୍ତି ଯଦି ହେଇଥାଏ ବା ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଯଦି ହେଇଥାଏ, ସେଇଥିରେ ପୁଅର କୌଣସି ପ୍ରକାର ଅଧିକାର ନାହିଁ ଯେ ଯାଏ ସେ ତା ବାପା ବଞ୍ଚିଛନ୍ତି। ଏ କଥା ନେଇକି ହାଇକୋର୍ଟ, ବମ୍ବେ ହାଇକୋର୍ଟ ଏ ଜିନିଷକୁ କ୍ଲିଅର କରିକି କହିଲେ। ତାପରେ ତାଙ୍କ ସ୍ତ୍ରୀର ଯେଉଁ ପିଟିସନ୍ ଯେଉଁ ଥିଲା, ସେଥିରେ ମଧ୍ୟ ସିଏ ଏହା କ୍ଲିଅର କଲେ, ଯେତେବେଳେ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ସେ ସମୟରେ ତମେ ତ ଅଲଗା ଜାଗାରେ ରହୁଛ, ସ୍ୱାମୀ ପାଖରେ ରହୁଛ, ତାହେଲେ ଡୋମେଷ୍ଟିକ୍ ଭାୟୋଲେନ୍ସଟା କଲା କିଏ? ସ୍ୱାମୀ କଲା। ତାହେଲେ ସ୍ୱାମୀର ଯାହା ସମ୍ପତ୍ତି ଅଛି, ତମେ ସେଥିରୁ ନିଅ। ଶ୍ୱଶୁର ଶାଶୁଙ୍କର ଯାହା ସମ୍ପତ୍ତି ଅଛି, ସେଇଥିରେ ତମର କିଛି ଅଧିକାର ନାହିଁ। ତେଣୁ ବମ୍ବେ ହାଇକୋର୍ଟ ଏଇଥିରେ ଗୋଟେ ବଢ଼ିଆ ଜଜମେଣ୍ଟ ଦେଇକି ଏହା କହିଲେ କି କୌଣସି ସନ୍ତାନର ନିଜ ବାପା ମାଆର ସ୍ୱ ଅର୍ଜିତ ସମ୍ପତ୍ତି ଉପରେ ଡାଇରେକ୍ଟ ଅଧିକାର ନାହିଁ। ତା ମାନେ ଗୋଟେ ବାପା ମା ଦୟାରେ ଆପଣଙ୍କୁ ଆପଣଙ୍କ ଘରେ ସ୍ଥାନ ଦେଇପାରିବେ, କିନ୍ତୁ ଆପଣ ତାଙ୍କୁ ଡରେଇକି ଯଦି ନେବା ପାଇଁ ଚାହୁଁଛନ୍ତି କିମ୍ବା ମାତ୍ର ଯେ ଆପଣ ତାଙ୍କ ସନ୍ତାନ ହେଇଛନ୍ତି ସେଇଥିପାଇଁ ବୋଲି ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଭଳିଆ ସମ୍ପତ୍ତି କେବେ ମଧ୍ୟ ମିଳିବ ନାହିଁ। ତାହେଲେ ଆମେ ଯଦି ଏଭଳିଆ ସିଚୁଏସନ୍ ସତରେ ଯଦି କାହା ସହିତ ଘଟୁଥିବ, ତାହେଲେ ସେମାନଙ୍କ କଥା ଟିକେ ଭାବିବା। ସେମାନେ ତାହେଲେ ଏଠି କ'ଣ କରିପାରିବେ? ତାଙ୍କ ପାଖରେ ବହୁତ ସାରା ରେମେଡ଼ି ଅଛି। ମାନେ ଏମିତିଆ ପ୍ୟାରେଣ୍ଟସ୍, ଯେଉଁ ପ୍ୟାରେଣ୍ଟସ୍ଙ୍କ ପାଖରେ ସ୍ୱ ଅର୍ଜିତ ସମ୍ପତ୍ତି ଅଛି, କିନ୍ତୁ ତାଙ୍କୁ ତାଙ୍କ ପୁଅ ଝିଅ କେହି ବି ପଚାରୁନାହାନ୍ତି, ଓଲଟା ତାଙ୍କ ସମ୍ପତ୍ତିକୁ ନେବେ ବୋଲି ଯଦି ଭାବିଛନ୍ତି, ତାହେଲେ ସେ ସମୟରେ ମାନେ ଏଭଳିଆ କୁପୁତ୍ର, ଏଭଳିଆ କୁସନ୍ତାନକୁ ତ୍ୟାଗ କରିଦେବାଟା ବେଟର। ତେଣୁ ତ୍ୟାଗ କରିବା ପାଇଁ ବୋଲି କ'ଣ କରାଯିବା ଦରକାର? ଏମିତି ତ କଥା କଥା ତ ତ୍ୟାଗ କରିଦେଲେ ତ ହେବନି। ତେଣୁ ନ୍ୟୁଜ୍ ପେପରରେ ଗୋଟେ ଆଡ଼୍ କରିକି ଦେଇଦେବା ଦରକାର ଅଛି, ମୋର ସବୁ ସମସ୍ତ ସମ୍ପତ୍ତିରୁ ମୁଁ ତାକୁ ବେଦଖଲ କରୁଛି। ଇଏ ହେଲା ଫର୍ଷ୍ଟ ରେମେଡ଼ି। ସେକେଣ୍ଡ, ଗୋଟେ ଲିଗାଲ ନୋଟିସ୍ ଆପଣ ଦେଇଦେବେ, ଏଭିକ୍ସନ୍ ନୋଟିସ୍। ଏଭିକ୍ସନ୍ ନୋଟିସ୍ ଥ୍ରୁରେ ଆପଣ ଏହା ଲେଖିବେ କି ଯେହେତୁ ମୁଁ ମୋର ସ୍ୱ ଅର୍ଜିତ ସମ୍ପତ୍ତି, ମୋ ନିଜର ସମ୍ପତ୍ତି ଅଛି, ତେଣୁ ଏ ସମ୍ପତ୍ତିକୁ ମୁଁ କାହାକୁ ମଧ୍ୟ ଦେବା ପାଇଁ ଚାହୁଁନି, ଇଭେନ୍ ମୋ ପୁଅ ଝିଅଙ୍କୁ ମଧ୍ୟ ମୁଁ ଦେବା ପାଇଁ ଚାହୁଁନି। ଏହା ଲେଖିକି ମଧ୍ୟ ଆପଣ ଦେଇପାରିବେ। ଯଦି ତାପରେ ମଧ୍ୟ ପୁଅ ଝିଅ ଆସିକି ଧମକ ଦେଉଛନ୍ତି କିମ୍ବା ପଛରେ ଯଦି ପଡ଼ିଛନ୍ତି, ତାହେଲେ ଆପଣ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ନେଇପାରିବେ। ମାନେ ପୋଲିସ ଷ୍ଟେସନକୁ ଯାଇକି ମଧ୍ୟ ଆପଣ ଯେମିତି ଏଫଆଇଆର୍ ଦେବା କଥା, ତାଙ୍କଠୁ ଯେମିତି ପୋଲିସ ପ୍ରୋଟେକ୍ସନ୍ ପାଇବା କଥା, ସେଇଭଳିଆ ମଧ୍ୟ ପାଇପାରିବେ। ତା ସହିତ the Maintenance Welfare of Parents and Senior Citizens Act 2007 ବୋଲି ଯେଉଁ ଆକ୍ଟ ଅଛି, ତା ଅଣ୍ଡରରେ ମଧ୍ୟ ଏଭଳି ପ୍ୟାରେଣ୍ଟସ୍ ମଧ୍ୟ ଓଲଟା କ୍ଲେମ୍ କରିପାରିବେ। ତାଙ୍କର ଯେଉଁ ପୁତ୍ର ଯିଏ ତାଙ୍କୁ କ୍ଲେମ୍ କରୁଥିଲା, ମୋତେ ଦିଅ, ଏ ସମ୍ପତ୍ତିରୁ ମୋତେ ଦିଅ ବୋଲି, ଓଲଟା ତାଙ୍କଠୁ ମଧ୍ୟ ସେମାନେ ମେଣ୍ଟେନାନ୍ସ ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ତା ଛଡ଼ା ଯଦି କିଛି ହେଉନି, ତାହେଲେ ସବୁଠୁ ବେଷ୍ଟ ରେଜିଷ୍ଟର୍ଡ will ନାମା କରିବେ, ଯେଉଁ ୱିଲ୍ରେ କି ସାକ୍ଷ୍ୟ ଥାଇକି, ମାନେ ୱିଟନେସ୍ ଥାଇକି, ରେଜିଷ୍ଟ୍ରେସନ୍ ସହିତ ଗୋଟେ will କରେଇଦେବେ, ଯେଉଁଥିରେ କି ଆପଣ ମଲା ପରେ ମଧ୍ୟ ଆପଣଙ୍କ ସମ୍ପତ୍ତିକୁ ସେ ପୁଅ ଝିଅ କେବେ ବି ନେଇପାରିବେନି, ଯିଏ ଆପଣଙ୍କୁ ଧମକ ଦେଇକି ଘର ଭିତରେ ରଖିଥିଲେ କିମ୍ବା ଡରେଇକି ଆପଣ ଘର ଭିତରେ ରଖିଛନ୍ତି। ଏଭଳିଆ ସନ୍ତାନ ଜନ୍ମ ହେବାଠୁ ନ ଜନ୍ମ ହେବା ଭଲ। ତାହେଲେ ଓଲଟା ସିଏ ଆପଣଙ୍କୁ ଧମକ ଯେଉଁ ସମୟ ଦେଉଛନ୍ତି, ଯେଉଁ ସମୟରେ ଆପଣ ତାଙ୍କୁ ଚାହୁଁଛନ୍ତି, ସେ ସମୟରେ ଯଦି ଆପଣଙ୍କୁ ସିଏ ଯଦି ପରିତ୍ୟାଗ କରିଦେଉଛନ୍ତି, ତାହେଲେ ଆପଣଙ୍କ ସମ୍ପତ୍ତି ଉପରେ ତାଙ୍କର କ'ଣ ଅଧିକାର ଅଛି? ଗୋଟେ ବାପା ମା ପିଲାଟି ଦିନରୁ ଗୋଟେ ଛୁଆକୁ ବଡ଼ ମଣିଷ କଲା ଯେ ଯେତେବେଳେ ସିଏ ନିଜେ କହୁଛି, ମୁଁ ଗୋଟେ ରୋଜଗାରକ୍ଷମ ବର୍ତ୍ତମାନ ଅଛି ବୋଲି, ଯେତେବେଳେ ସେ ରୋଜଗାରକ୍ଷମ ହେଲା, ତାକୁ ଗୋଟିଏ ପ୍ରଶ୍ନ ମୋର, ରୋଜଗାରକ୍ଷମ ହେବା ପର୍ଯ୍ୟନ୍ତ ସାହି ପଡ଼ିଶା, ବନ୍ଧୁବାନ୍ଧବ କିଏ ତୋତେ ଖାଇବା ପିଇବା ପାଇଁ ଦେଉଥିଲା? କିଏ ତୋତେ ପାଠ ପଢ଼ିବା ପାଇଁ ପଠେଇଥିଲା? କିଏ ତୋର ଡ୍ରେସ୍ ଯାହା ତୁ ପିନ୍ଧିକି ଷ୍ଟାଇଲ୍ ମାରୁଥିଲୁ କିମ୍ବା କଲେଜ ଯାଉଥିଲୁ କିମ୍ବା ସ୍କୁଲକୁ ଯାଉଥିଲୁ, କିଏ ତୋର ସବୁ କରୁଥିଲା? ଆଜି ଯେତେବେଳେ ନିଜେ ରୋଜଗାରକ୍ଷମ ହେଇଗଲ, ସେତେବେଳେ କ'ଣ ନା ମୁଁ ମୋର ପ୍ୟାରେଣ୍ଟସ୍ଙ୍କର ଯେଉଁ ସମ୍ପତ୍ତି ଅଛି, ସେଇଟା ମୋତେ ଦରକାର ନା? ସେଭଳିଆ ଜିନିଷ ନେବା ଅନ୍ୟାୟ, ପ୍ଲସ୍ ଇଏ ଯୁକ୍ତିଯୁକ୍ତ କଥା ମଧ୍ୟ ନୁହଁ। ତେଣୁ ଲ ମଧ୍ୟ ଏଭଳିଆ ସର୍କମଷ୍ଟାନ୍ସେସରେ ମନା କରୁଛନ୍ତି, ନା, ତମେ ସେୟା ଜିନିଷ କରିପାରିବ ନାହିଁ। ଆଉ ଏ ଜିନିଷ ସୋନିଆ ଫେଜଲ ଖାନ and others versus Union of India 2022ର ଇଏ ଡେସିସନ୍ ଥିଲା। ତେଣୁ ଇଏ କୌଣସି ପ୍ରକାର ମନଗଢ଼ା କଥା ନୁହଁ, ଇଏ ଡାଇରେକ୍ଟଲି ବମ୍ବେ ହାଇକୋର୍ଟଙ୍କର ଗୋଟେ ବେଷ୍ଟ ଡିସିସନ୍ ମଧ୍ୟ ଅଛି। ତେଣୁ କେହି ମଧ୍ୟ ନିଜ ବାପା ମାଆଙ୍କୁ ହଇରାଣ କରନ୍ତୁ ନାହିଁ।